प्रोग्राम विशेष करी आमर महेश्वर भाई जहाँकि ना घटले स्वर्ग को पड़े जीवे महेश्वर भाई जहाँकि मंगलसूत्र नहीं आम गाँ मंदिर आम ये तो रातिर सुना आउ दिन बढ़िया मंदिर किंतु अच्छी चलो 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 बिजू बाबू केउठी अछ आसिकी आमर यात्रा करले बाबार देखा करंतु कारण अभी बहुत जाम होचे सब लाइन ले बसंतु टिकट देखि लाइन ले बसंतु बहुत भीड़ होचे सर जी तो फ्रेंड्स देखो आज आम आउ थे देखा यात्रा पाटा ना माँ दुर्गा गणनाट्य ना तो फ्रेंड्स माँ दुर्गा गणनाट्य माने से एते सुंदर करूछंती माने केते बड़ बड़ पार्टी भी माने कोई हार मान जीव माने एते सुंदर करूछंती माने मु काली देखली पुनी आउ थरे आज देखा पई आसी माने एठी के लोक भी जति की जहां आइछंती चोर मान ही तो मिछ कहते ना भाई जेहेतु तू मिछ कहूछु सेति भाई मु तते चोर बोली कहूची नहीं सुबा मु सत कहूची मु एटो के चोरी करी मु ताले मते से कहलु जो हाथ रे मो सब राखी बांधी दिए सेई हाथ रे को मो मुंड ऊपर रखी कहलु
মরিব তবে মরিবি মো মরিবে মো পরিবার লোক মানে প্লিজ শিখা প্লিজ তবে তো ভুলে যাও শিখা তবে তো ସବୁଦିନ ପାଇଁ ভুলে যাও ভুলি যাবার ଥିଲା অনেক দিন আগে ମୁଁ ତମକୁ ଭୁଲି ସାରନ୍ତଣି ସତ ଆଜି ବି ମନେ ପଡ଼େ ସେଦିନର କଥା ସେଦିନ ରମାଦେବୀ ଓମେନ୍ସ କଲେଜରେ ତମେ ବଂଶୀ ବଜାଉଥିଲ ଆଉ ସେଇ ପ୍ରୋଗ୍ରାମରେ ତମ ସହିତ ମୋର ଦେଖା ହେଇଥିଲା এই শিখা सारा जीवन गोड़ तलक तलक खसी जाए सत्य मो गोड़ से सारा जीवन तलक तलक खसी सारी ମୁଁ ଗୋଟେ ଗପ କହୁଛି ଶୁଣ ଥରେ ଜଣେ କେଉଟ ପିଲା ନଦୀ କୂଳରେ ତା ହୋଲି ଡଙ୍ଗା ଉପରେ ବସି ଖୁବ୍ ସୁନ୍ଦର ବଂଶୀ ବଜାଉଥାଏ ଆଉ ଲୋକମାନଙ୍କୁ ନଦୀ ପାରି ଥରେ ବନ୍ୟା ସମୟରେ ଜଣେ ରାଜକୁମାରୀଙ୍କୁ ସେ କେଉଟ ପିଲାଟା ତା ହୋଲି ଡଙ୍ଗା ଉପରେ ବସାଇ ନଦୀ ପାର ସେ କେଉଟ ପିଲା ହାତରେ ବଂଶୀ ଦେଖି ସେ ରାଜକୁମାରୀ ଜଣକ ତାକୁ ବଂଶୀ ବଜେଇବା ପାଇଁ ଅନୁରୋଧ କଲେ ଆଉ ବଂଶୀର ସ୍ୱର ଶୁଣି ଖୁସି ହେଇ ସେ ରାଜକୁମାରୀ ଜଣକ ତାଙ୍କ ଗଳାରୁ ସୁନାହାର ଖୋଲି ସେ କେଉଟ ପିଲାକୁ ଉପହାର ଦେଇ ଚାଲିଯାନ୍ତି ସେ କେଉଟ ପିଲାଟି ଅତି ଯତ୍ନରେ ସେ ସୁନାହାରଟିକୁ ତା ଗାମୁଛାରେ ବାନ୍ଧି ରଖିଥାଏ ସେ ଭାବୁଥାଏ ପ୍ରକୃତରେ ଇଏ ସୁନାହାର ପାଇବାର ମୋ ଯୋଗ୍ୟ ନୁହଁ ଆଉ ଯଦି କେବେ ରାଜକୁମାରୀ ଦେଖା ହେବେ ତାହେଲେ ତାଙ୍କୁ ତାଙ୍କ ସୁନାହାରଟା ସେ ଫେରେଇ ଦେବ ଥରେ ତା ହୋଲି ଡଙ୍ଗାରେ ଭାରି ଭିଡ଼ ଥାଏ ଅଚାନକରେ ଗାମୁଛାଟା ପାଣିରେ ପଡ଼ିଗଲା ଯେ ସୁନାହାରଟା ଭାସିଗଲା ସୁନାହାରଟା ରାଜକୁମାରୀ ଗଳାକୁ ସିନା ଶୋଭା ପାଇବ ହେଲେ କେଉଟ ପିଲା ପାଖରେ ରହିଥାନ୍ତା କେମିତି କେଉଟ ପିଲା ପାଖରେ ରହିଥାନ୍ତା କେମିତି राजकुमारी आज पुणी थे फेरी सत्य से केउट पिला पाखक सुनाहार मागिबाकु नुह शिखा ता पाखर टिके बंशीर स्वर सुनिबा सुनाहार सहित से बंशीर पूरा पानी ले बुड़ी जाई किछ कहत तमे मो कहिबे से केउट पिला का जड़े सुनी सुनाहार सहित बंशीर को पानी रे हजाई दे ओ जाइथिला इथे যদি কেউট পিলা পাখরে বংশী রহিব তাহলে রাজকুমারী তাকে পুଣି অনুরোধ করিবে বংশী বচাଇବା ପାଇଁ ଆଉ ବଂଶୀର ସ୍ୱର ଶୁଣି ରାଜକୁମାରୀ ପୁଣି ପାଗଳି ହେଇଯିବେ ଭଲ ହେଇଛି ସେ କେଉଟ ପିଲାଟା ସେ ବଂଶୀଟାକୁ ହଜାଇ ଦେଇ ବହୁତ ଭଲ କରିଛି ରାଜକୁମାରୀ ଆଜି ପୁଣି ଥରେ ଅନୁରୋଧ କରୁଛନ୍ତି ବଂଶୀର ସ୍ୱର ଶୁଣିବାକୁ ବଜାଅ କୃଷ୍ଣ ତମର ସେ ମହଣ ବଂଶୀ ଆଉ ଥରେ ବଜାଅ ରାଧାଜୀ ନାଚିବାକୁ ଚାହୁଁଛି ଶିଖାରେ ମଝିରେ ଡଙ୍ଗା ଉପରେ ବସିଥିବା ସେ କେଉଟ ପିଲାଟା ଆଉ କୋଳକୁ ଫେରିବନି जोरे हावला मारी से समुद्र आड़को मारी जीव समुद्र पाई से समुद्र भीतर हजी जीव आओ से कोलो को फेरी शिखा केबे कोलो को फेरी प्लीज तो भूली जाओ शिखा तुम तो समुद्र पाई भूली जाओ मुसीने तुमको भूली जेबी हेले तुम मो प्रेम संपर्क भीतर मो पेटरे गड़ी उठिथिबा ए धुआटा Thank you.
তুমি গর্ভবতী গর্ভবতী ପିଲାଟା ପିତୃ ପରିଚୟ କହିବ କେମିତି? ଏ ପିଲା ପିତୃ ପରିଚୟ ନିଶ୍ଚୟ ପାଇବ। ଚାଲ ସତ୍ୟ ଆମେ ଜାଗା ଛାଡ଼ି ଆଉ କୁଆଡ଼େ ପଳେଇବା। ଦରକାର ନାହିଁ ମୋ ଡାଡିଙ୍କର ଧନ ସମ୍ପତ୍ତି, ଦରକାର ନାହିଁ ତାଙ୍କର ଏ ମାଗଣା ଚଟାଣ। ସବୁଥିରେ ମୁଁ ବହୁତ ଖୁସିରେ ରହିପାରିବି ସତ୍ୟ। ପ୍ରଭୁକୁ ପାଇ ମୁଁ ବହୁତ ଖୁସି ହେଇପାରିବି। ସତ୍ୟ ଶିଖା ତୁ ଏଠି ନାଇଁ ଡାଡି ମାନେ କଥା କହିକି ସତ୍ୟ ବହୁତ ଭଲ ବଂଶୀ ବଜାନ୍ତି ତ। ଆମ କଲେଜରେ ଗୋଟେ ଫଙ୍କସନ ଅଛି, ସେ ବଂଶୀ ବାବଦରେ ତାଙ୍କ ସହିତ କଥା ହଉଥିଲି। ଆଚ୍ଛା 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 ସତ୍ୟ ତାହେଲେ ଭଲ ବଇଁଶୀ ବଜାଇଲୁ ଆଚ୍ଛା ଆଚ୍ଛା ତୁ ତାହେଲେ ତା ବଇଁଶୀ ବଜାକୁ ଜାଣିଛୁ ମୁଁ ତମେ କେହି ନୁହଁ। 9 ବର୍ଷର ହେଇଥିଲି ଏ ବାପା ମା ଛୋଟ ଛୁଆଟାକୁ ତା ମାମୁଁ କଲିକତାରେ ବିକିଦେବାକୁ ବସିଥିଲା ବେଳେ ତମେ ତାଙ୍କ ପାଖରେ ଯାତ୍ରା ବହୁତ ବଢ଼ିଆ ହେଇଛି ଯାତ୍ରା। ତେଣୁକରି ଆମେ ବର୍ତ୍ତମାନ ପଳେଇ ଯାଉଛେ ଘରକୁ। କାଲି ଦେଖିଥିଲେ ଯାତ୍ରା, ଆଜି ବି ଦେଖିଲେ ପ୍ରବଳ ନିଦ ମାଣ୍ଡୁଛି ପ୍ରବଳ, ଆଉ ଚାହିଁ ହେଉନି। କିନ୍ତୁ ଯାତ୍ରା ବହୁତ ବଢ଼ିଆ ଯାତ୍ରା ହେଉଛି। ମା ଦୁର୍ଗା ଗଣନାଟ୍ୟ ଯାତ୍ରା ବଢ଼ିଆ ହେଉଛି। ଆପଣମାନେ କେଉଁଠି କେତେବେଳେ ଯାତ୍ରା ପାର୍ଟି ପଡ଼ିବ ଦେଖିବେ, ତାପରେ ମୋତେ କହିବେ। ବଢ଼ିଆ ଯାତ୍ରା। ତ ଫ୍ରେଣ୍ଡସ୍ ଆଜି ପାଇଁ ରହୁଛି ଏତିକି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି। ଜୟ ଜଗନ୍ନାଥ, ନମସ୍କାର।